ମୁଖ୍ୟମନ୍ତ୍ରୀ ସଙ୍କେତ ଦେଇଛନ୍ତି ରୂପରେଖ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ପଦୋନ୍ନତି ସହ ମିଳିଲା ନୂଆ ଦାୟିତ୍ୱ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ସେହିପରି ଭବାନୀକାନ୍ତ ସାହୁ ହେଲେ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଭଲ ଦକ୍ଷତା ପ୍ରଦର୍ଶନ ପାଇଁ ଛାତ୍ର ଜନତା ଦଳ ଉପସଭାପତିରୁ ଗଞ୍ଜାମ ଜିଲ୍ଲା ସଭାପତି ପଦକୁ ଉନ୍ନତି ବିଜେଡି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ହୋଇଛି ନିଯୁକ୍ତି ପ୍ରଦାନ ଏକ ପ୍ରେସ୍ ବାର୍ତ୍ତାରେ ଶ୍ରୀ ମଙ୍ଗରାଜ କହିଛନ୍ତି ଯେ ଦୁଇ ଜଣ ତୁରନ୍ତ ପଦର ଦାୟିତ୍ୱ ନେବେ ଭୁବନେଶ୍ୱରରେ ଡେଙ୍ଗୁରେ ଗଲା ପ୍ରଥମ ଜୀବନ ବିଏମ୍ସି ଉତ୍ତର ଜୋନ୍ ଶୈଳଶ୍ରୀ ବିହାରରେ ଜଣେ ପନ୍ଦର ବର୍ଷର ବାଳକଙ୍କ ମୃତ୍ୟୁ ହୋଇଛି ଗତ କିଛି ଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ ଗତକାଲି ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ନର୍ସ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ମୋଟ ଛପନ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବ ଦ୍ୱିତୀୟ ଏମ୍ସ ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ରାଜ୍ୟ ସରକାର ଜମି ଓ ଅର୍ଥ ଯୋଗାଇ ଦେବାକୁ ରାଜି ଅଛନ୍ତି କେବଳ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଆଜି ବିଜେପି ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ଫୁର୍ତ୍ତି ନେଇ ସାଂସଦମାନଙ୍କୁ ବିଭିନ୍ନ କାର୍ଯ୍ୟଭାର ଦେଇଛନ୍ତି ଦୁଇହଜାର ସତଚାଳିଶ ମସିହାରେ ସ୍ୱାଧୀନତା ଶତବାର୍ଷିକୀ ପାଳନ କରିବ ଦେଶ ସେ ସମୟରେ ଦେଶ କେଉଁ ସ୍ତର ଓ ସ୍ଥାନରେ ଥିବ ତାହା ଲୋକମାନେ ବିଚାର କରି ଜାଣିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଗୋଟିଏ ଦୁଇ ଜଣିଆ କାର୍ଯ୍ୟକର୍ତ୍ତା ଯୋଡ଼ି ପଞ୍ଚସ୍ତରୀଟି ଗାଁ ଗସ୍ତ କରି ଡାଟାବେସ୍ ବା ତଥ୍ୟ ନଥି ପ୍ରସ୍ତୁତ କରିବେ ଯେଉଁଥିରୁ ଜଣାପଡ଼ିବ ସାଧାରଣ ଲୋକର ଡିଜିଟାଲ ଜ୍ଞାନକୌଶଳ କେଉଁ ସ୍ତରରେ ପହଞ୍ଚିଛି ଓ ଦେଶ କେତେ ଉପରକୁ ପହଞ୍ଚିପାରିବ ଯୋଡ଼ିମାନେ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ଅବସରରେ ପଚସ୍ତରି ଗାଁକୁ ଯାଇ ସେଠାରେ ପଚସ୍ତରୀ ଘଣ୍ଟା ବିତେଇବା ସହ ଜନତାଙ୍କୁ ସରକାର କରିଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବାର ସମୟ ଆସିଛି ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛନ୍ତି ଲଣ୍ଡନ ହାଇକୋର୍ଟ ଏବେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ରାସ୍ତା ସଫା ହୋଇଛି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମାଇକେଲ ବ୍ରିକ୍ସ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଶୁଣାଣି କରିବା ପରେ ଏହି ରାୟ ଶୁଣାଇଛନ୍ତି ଗତବର୍ଷ ଲଦାଖ ଓ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ବିବାଦ ସୃଷ୍ଟି ହେବା ପରଠାରୁ ଚୀନ୍ ଏହି ଅଞ୍ଚଳରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ତା'ର ସାମରିକ ଉପସ୍ଥିତିକୁ ଅଧିକ ବ୍ୟାପକ କରି ରେଖା ନିକଟରେ ନୂଆ ବିମାନ ଘାଟି ରନ୍ୱେ ଏବଂ ହେଲିପ୍ୟାଡ୍ ଆଦି ନିର୍ମାଣ କରିସାରିଛି ଏଥିସହିତ ଭାରତ ସୀମାନ୍ତରେ ବହୁ ସଂଖ୍ୟକ ଯବାନ ଏବଂ ଅସ୍ତ୍ରଶସ୍ତ୍ର ମୁତୟନ କରିସାରିଛି ଯାହାକି ପାକିସ୍ତାନକୁ ଯଥେଷ୍ଟ ଅଧିକ ସାମରିକ ସହାୟତା ଯୋଗାଇ ଦେବାରେ ସହାୟକ ହୋଇଛି ସମାନ ତାଳ ଦେଇ ଭାରତ ମଧ୍ୟ ସୀମାନ୍ତରେ ନିଜର ସାମରିକ ଉପସ୍ଥିତି ଓ ଶକ୍ତି ପ୍ରଦର୍ଶନରେ ଯଥେଷ୍ଟ ବୃଦ୍ଧି ଘଟାଇଛି ଆସାମ ମିଜୋରାମ ସୀମାରେ ଏକ ଅତି ଅଭାବନୀୟ ସଂଘର୍ଷ ଘଟି ଆସାମ ପୋଲିସର ପାଞ୍ଚ ଜଣ ଅଫିସରଙ୍କ ମୃତ୍ୟୁ ଘଟିଥିବା ବେଳେ ପଚାଶରୁ ଅଧିକ ଆହତ ହୋଇଛନ୍ତି ଉତ୍ତେଜନା ପ୍ରବଣ ଅଞ୍ଚଳରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ଓ ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଆସାମ ପୋଲିସ ବିରୁଦ୍ଧରେ ମିଜୋରାମ ପୋଲିସ ହାଲୁକା ମେସିନ୍ ଗନ୍ ବ୍ୟବହାର କରିବା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଛି ଲେଲାପୁରରେ ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି ମିଜୋରାମ ଏକ ସଶସ୍ତ୍ର ଶିବିର ନିର୍ମାଣ କରିବାକୁ ନେଇ ଏହି ସଂଘର୍ଷ ଉପୁଜିଛି ଶିବିର ପ୍ରତିଷ୍ଠାକୁ ଆସାମ ପୋଲିସ ବିରୋଧ କରିବା ପରେ ମିଜୋରାମ ପକ୍ଷରୁ ଗୁଳିଚାଳନା କରାଯାଇଥିଲା ବୋଲି ଆସାମ ସରକାର ଅଭିଯୋଗ କରିଛନ୍ତି ଦେଶରେ ଅଗଷ୍ଟ ମାସରେ ଶିଶୁଙ୍କ ପାଇଁ କରୋନା ଟୀକା ଆସିପାରେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲରିଆ ମଧ୍ୟ କହିଥିଲେ ଯେ ସେପ୍ଟେମ୍ବର ସୁଦ୍ଧା ଶିଶୁଙ୍କ ଟିକାକରଣ ଆରମ୍ଭ ହୋଇପାରେ ଜାଇଡସ୍ କାଢ଼ିଲା ଶିଶୁଙ୍କ ଉପରେ ଟିକା ପରୀକ୍ଷଣ କରିସାରିବା ପରେ ଟିକା ବ୍ୟବହାର ଅନୁମତି ପାଇଁ ଅପେକ୍ଷା କରି ରହିଛି ଭାରତ ବାୟୋଟେକର ଟିକା ପରୀକ୍ଷଣ ମଧ୍ୟ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଶେଷ ହୋଇପାରେ ଏ ଭିତରେ ଫାଇଜର୍ ଟିକାକୁ ଆମେରିକୀୟ ନିୟାମକ ଦ୍ୱାରା ଜରୁ ବ୍ୟବହାର ପାଇଁ ଅନୁମତି ମିଳିଯାଇଛି ଆଶା କରାଯାଉଛି ଯେ ଭାରତରେ ସେପ୍ଟେମ୍ବର ସୁଦ୍ଧା ଶିଶୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଯିବ ଓଡ଼ିଶାରେ କରୋନା ସଂକ୍ରମଣ କମୁଥିବା ବେଳେ ଅଳ୍ପ କେତେକ ଜିଲ୍ଲାରେ ସଂକ୍ରମଣ ହାର ଉଚ୍ଚା ରହୁଛି ଏହି ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇ ହାର କମାଇବାକୁ ଚେଷ୍ଟା କରୁଛୁ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି ଭୁବନେଶ୍ୱରରେ ବହୁ ବାହାର ଲୋକଙ୍କ ଯାତାୟତ ରହୁଥିବାରୁ ଏଠି ସଂକ୍ରମଣ ଅଧିକ ରହୁଛି ତେଣୁ ଭୁବନେଶ୍ୱରରେ ସର୍ଭିଲାନ୍ସକୁ ବଢ଼ାଯାଉଛି ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ତାଲା ଖୋଲା ହେବ ତେବେ ପରିସ୍ଥିତିର ଆକଳନ କରି ନିଷ୍ପତ୍ତି ନିଆଯିବ ଭାରତରେ ମଧ୍ୟ ସଂକ୍ରମଣ ହ୍ରାସ ପାଉଛି ଏହାପରେ ଯେଉଁଠି କରୋନା ମାମଲା ବଢ଼ିବ ତା ତୃତୀୟ ଲହରର ଲକ୍ଷଣ ବୋଲି ଧରି ନେବାକୁ ହେବ ତେଣୁ ସତର୍କତା ଅବଲମ୍ବନରେ ଢିଲାପଣିଆ ନିଶ୍ଚୟ ବିପଦ ଆଣିବ ବୋଲି ଡାକ୍ତର ମହାନ୍ତି ଚେତାବନୀ ଦେଇଛନ୍ତି ପ୍ରତ୍ୟେକ ଡାକ୍ତରଖାନାକୁ ସନ୍ତୁଳିତ ଭାବେ ଚଳାଇବା ପାଇଁ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଖୁବ୍ଶୀଘ୍ର ରାଜ୍ୟର ସମସ୍ତ ମେଡିକାଲ ଓ ପାରା ମେଡିକାଲ କଲେଜ ଖୋଲି ଦିଆଯିବ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି ଡେଲ୍ଟା ଭାରିଏଣ୍ଟ ଅତି ଶୀଘ୍ର ଓ ସହଜରେ ବ୍ୟାପିଥାଏ ଏବଂ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଆକ୍ରାନ୍ତ କରି ବହୁ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି କରାଇଦିଏ ଏପରିକି ଏହା ଦୁଇ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଥିବାର ଅଧିକରୁ ଅଧିକ ପ୍ରମାଣ ମିଳୁଛି ବର୍ତ୍ତମାନ ଡେଲ୍ଟା ହିଁ ସାରା ବିଶ୍ୱ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ଅଣଜୀବ ବିଶାରଦ ସିରୋନ୍ ପିକ୍ କହିଛନ୍ତି ଯେ ପର୍ଯ୍ୟନ୍ତ ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ଉପରେ ଅଧିକ ତଥ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ବ୍ୟାପକ ଟିକାକରଣ ଅଭିଯାନ ଚଳାଇବା ସହ ମାସ୍କ ବ୍ୟବହାର ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ପଦକ୍ଷେପ ଜାରି ରଖିବା ଆବଶ୍ୟକ ଇଂଲଣ୍ଡର ଜନସ୍ୱାସ୍ଥ୍ୟ ବିଭାଗ ଶୁକ୍ରବାର କହିଛି ଯେ ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ଯୋଗୁଁ ବ୍ରିଟେନ୍ରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମୋଟ ତିନି ହଜାର ଛଅଶହ ବୟାନବେ ଜଣଙ୍କ ମଧ୍ୟରୁ ଅଠାବନ ଦଶମିକ ତିନି ପ୍ରତିଶତଙ୍କର ଟିକାକରଣ କରାଯାଇନାହିଁ ଏବଂ ବାଇଶ ଦଶମିକ ଆଠ ପ୍ରତିଶତଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି ସିଙ୍ଗାପୁରରେ କରୋନା ରୋଗୀଙ୍କ ମଧ୍ୟରେ ଅଧିକାଂଶ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ଯୁକ୍ତରାଷ୍ଟ୍ର ଆମେରିକାରେ ଅନ୍ୟ ଦେଶ ତୁଳନାରେ ଅଧିକ କୋଭିଡ୍ ନାଇଷ୍ଟିନ୍ ମାମଲା ସହ ବହୁ ସଂଖ୍ୟାରେ ମୃତ୍ୟୁ ଘଟିଥିଲା ସେଠାରେ ଏବେ ଡେଲ୍ଟା ଭାରିଏଣ୍ଟ ତେୟାଅଶୀ ପ୍ରତିଶତ ନୂଆ ସଂକ୍ରମଣ ପାଇଁ ଦାୟୀ ବୋଲି ସ୍ପଷ୍ଟ ହୋଇଛି ଉଲ୍ଲେଖଯୋଗ୍ୟ ଯେ ଟିକା ନେଇନଥିବା ଲୋକମାନଙ୍କ ମଧ୍ୟରୁ ପ୍ରାୟ ସତାନବେ ପ୍ରତିଶତ ଗୁରୁତର ହେଉଛନ୍ତି କରୋନାର ନୂଆ ଷ୍ଟ୍ରେନ୍ ଆସିଲେ ତୃତୀୟ ଲହର ସାଙ୍ଘାତିକ ହୋଇପାରେ ରୂପ ଢଙ୍ଗ ବଦଳାଉଥିବା କରୋନା ଦ୍ୱିତୀୟ ଲହରୀରେ ଅଧିକ ସଂକ୍ରମଣ ହୋଇଛି ଇଂଲଣ୍ଡରେ ପ୍ରାୟ ଷୋହଳ ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛି ବ୍ରିଟେନ୍ ଜନସ୍ୱାସ୍ଥ୍ୟ ବିଭାଗ ଏହାର ନାମ ରଖାଯାଇଛି ଭୂତାଣୁ ବି ଡଟ୍ ୱାନ୍ ଡଟ୍ ଛଅଶହ ଏକୋଇଶ ଏହି ଷ୍ଟ୍ରେନ୍ ଇଂଲଣ୍ଡ ପାଇଁ ନୂଆ ହୋଇଥିଲେ ମଧ୍ୟ ଗତ ଜାନୁଆରୀରେ ଏହା ଦକ୍ଷିଣ ଆମେରିକାର କଲମ୍ବିଆରେ ଦେଖାଯାଇଥିଲା साध्य कोरोना तथ्य विश्व मोट संक्रमण उन्स कोटि तेपन लक्ष अणानब्बे हजार शे पच्चिस सुस्थ सतर कि बाइस हजार शे चौसठी मृत्यु एकचालिस लक्ष तेयशी हजार दुईशत सक्रिय सा एक कोटी अठतिस लक्ष सतानब्बे हजार छिस अधिक संक्रमण अमेरिका भारत ब्राजिल, रुसिया, फ्रान्स संक्रमण भानुआटु मर्सेले द्वीप सोमोआ सेन्ट हेलेना माइक्रोनेशिया भारत नमुना परीक्षा सतर लक्ष दस संक्रमण अन्तिस हजार छे सङ्क्रमण हार एक दशमिक सात दुई प्रतिशत सुस्थ बयास हजार तिन शेसठी सक्रिय तिन लक्ष हजार ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାରଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି ବାସ୍ତବ ସଂକ୍ରମଣ ଭୟଭତା କିନ୍ତୁ ସଂଖ୍ୟା ନୁହେଁ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ प्रति प्रतिश नमूना परीक्षाले केते संक्रमित चिन्हट ता जाँदा दरकार तुच्छा संक्रमण संख्या स्पष्ट चित्र दिए अत्यधिक संक्रमण हार जा खोर्धा नमूना परीक्षा सात हजार निहट पाँच सय संक्रमण हार छ सात तिन कटक हार छ दशमिक एक आठ केन्द्रपडा हार पाँच दशमिक सात छ पुरी हार चार दशमिक चार चार बालेश्वर हार तिन दशमिक न एक कम संक्रमण हार जा झारसुगुडा नमुना परीक्षा दुई हजार तिनश छपन पाँच संक्रमण हार शून्य दशमिक दुई एक गजपति हार शून्य दशमिक दुई दुई हार शून्य दशमिक दुई हार शून्य दशमिक दुई हार शून्य दशमिक दुई भारतीय क्रिकेट दल र

এবি গোল স্কোর করে পার পুরুষ হকি দল পূর্ব এক ম্যাচে অষ্ট্রেলিয়া ঠিক সাত এক রে পর অপরপক্ষে সৌরভ চৌধুরী এবং মনু ভকন যোড়ি শুটিং প্রতিযোগিতায় দেশবাসী নিশ করেছেন লগাণ বর্ষার বেহাল হল দিল্লী অধিকাংশ মুখ্য রাস্তায় কৃত্রিম বন্যা পরিস্থিতি সৃষ্টি হয়েছে বহু কার অটো এবং দুইচকি যান পাঁড়ে বুড় দেখ ଗତ ଚବିଶ ଘଣ୍ଟାରେ ଶହେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏହାର ପ୍ରଭାବରେ ରାଜ୍ୟରେ ତିରିଶ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଜି ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି